ହଉ ସାତଟି ମହାଦେଶର ନାମ କ'ଣ? ଏସିଆ ଲୋକର ନାମ କ'ଣ କ'ଣ? ଏସିଆ, ୟୁରୋପ। ବିଧାୟକ ଅଙ୍ଗଦ କହଁର ବିଧାୟକ କିଛି ଦିନ ତଳେ ଅନୁଷ୍ଠିତ ହୋଇଥିବା ମେଟ୍ରିକ ପରୀକ୍ଷାରେ ପାସ୍ କରି ବିଭିନ୍ନ ଗଣମାଧ୍ୟମର ଶିରୋନାମା ପାଲଟିଥିଲେ। ଏବେ ସ୍କୁଲ ପରିଦର୍ଶନରେ ଆସି କ୍ଲାସ୍ ରୁମ୍ରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ି ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ତେବେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କ୍ରାଣ୍ଡିବାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟକୁ ଆସି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ସହ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ବିଷୟରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ଏହା ସହ ଏହି କ୍ରାଣ୍ଡିବାଲି ସ୍କୁଲଟି ଏହି ଅଞ୍ଚଳର ଏକ ପୁରାତନ ସ୍କୁଲ ହୋଇଥିବା ବେଳେ ବର୍ତ୍ତମାନ ଏହି ସ୍କୁଲରେ ଥିବା ଅଧିକାଂଶ କୋଠା ଅସୁରକ୍ଷିତ ହୋଇ ପଡ଼ିରହିଛି, ଯାହାଫଳରେ କି ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଦୀର୍ଘ ଦିନ ଧରି ଏହି ସ୍କୁଲରେ ଏହି ସମସ୍ୟା ଲାଗି ରହିଥିବା ବେଳେ ସ୍କୁଲର ସ୍ଥିତିକୁ ସମୀକ୍ଷା କରିବା ସହ ଯେତେ ଶୀଘ୍ର ହେବ ଏହି ସ୍କୁଲରେ ଲାଗି ରହିଥିବା ସମସ୍ୟାର ସମାଧାନ ଦିଗରେ ଚେଷ୍ଟା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ ଲକ୍ଷ୍ମୀ 7। ନହେଲେ ଆପଣମାନଙ୍କ ବିରୁଦ୍ଧରେ ମୁଁ ଲେଖିବାକୁ ସପ୍ତମ ଶ୍ରେଣୀ କହୁଛନ୍ତି, ଯଦି କୋଡ଼ି ପଣିକିଆ ଜାଣୁନାହାନ୍ତି ତାହେଲେ କ'ଣ ପୁରାଣ ଶିକ୍ଷକ ଏସବୁ କ'ଣ? କେତେ ଦଶ କେତେ ଚଉଷଠି, କେତେ ଦଶ କେତେ ଚଉଷଠି, ଚଉଷଠି କେତେ ଦଶ କେତେରେ କେତେ ଚଉଷଠି।